ରଙ୍ଗମହଲରୁ ଆସିଲି ଶିବାନୀ। ଶିବାନୀରେ ଥିଲା ହେ ଈଶ୍ୱର ତମ କୋଟି ନମସ୍କାର, ସେ ନାଟକଟା ବି ବଢ଼ିଆ ହେଇଥିଲା। ଆଉ ରାଜଧାନୀ ଝିଅ ରାଜନନ୍ଦିନୀ, ଏଇ ସବୁ ନାଟକ ତ ମୋତେ ଭଲ ଲାଗେ ଆଉ। ଆପଣ ମାନେ କାହିଁକି ଯାତ୍ରା ପାର୍ଟି ଚେଞ୍ଜ କରନ୍ତି, ପଇସା ପାଇଁ ନା ଆଉ କ'ଣ ପାଇଁ? ନିଶ୍ଚିତ ପଇସା ତ ଆଗେ, ମଣିଷ ପେଟ ପାଇଁକି ଚିନ୍ତା। କାରଣ ପଇସା ତ ପଇସା, ତାପରେ ପରିବେଶ। ମୁଁ ନାଁ ନେଉନାହିଁ, ଗୋଟେ ପାର୍ଟିରେ ଥିଲି, କଣ୍ଡିସନ୍ ହେଇ ଯାଇଥିଲି 3 ବର୍ଷ ରହିବା ପାଇଁ। ସେ ପରିବେଶ ମୋତେ ଭଲ ଲାଗିଲା ନାହିଁ। ଗୌରାନ୍ନା ତିନିଟା ଦରମାରେ ଏଗ୍ରିମେଣ୍ଟ କରିଥିଲେ 3 ବର୍ଷ ପାଇଁ। ଆପଣମାନେ ସମସ୍ତେ ଜାଣି ରଖନ୍ତୁ, କଳାକାରଙ୍କ ମିଛ ପ୍ରହସନ ଗପରେ ପଡ଼ନ୍ତୁ ନାହିଁ। ଆମ ମାଲିକ ଦରମା ନ ଦେବାରୁ ସେମାନେ ପଳେଇଲେ। ଯାଇସାରିଲା ପରେ ଆପଣ କହୁଛନ୍ତି ପରିବେଶ ଭଲ ନାହିଁ। ଆପଣ ପରିବେଶକୁ, ଆପଣ ଗୋଟେ ଏତେ ଦିନର ଅଭିନେତା, ନିଜକୁ ଏକ ନମ୍ବର ବୁଲଉଛନ୍ତି, ଆପଣ ପରିବେଶକୁ ନିନ୍ଦୁଛନ୍ତି, ଯେଉଁ ପରିବେଶ ପାଇଁ ଆପଣ ଦାନା ପାଉଛନ୍ତି। ଆପଣ କହିପାରିବେ ଶିବାନୀ ଗଣନାଟ୍ୟ ଥିଲାବେଳେ ଅଲଗା ପାଟିରେ ଆପଣ ମୁହଁ ମାରିନାହାନ୍ତି? ଆପଣ ତ ଏଠୁ 35 ଲକ୍ଷରେ ଶିବାନୀ ଗଣନାଟ୍ୟ କଲେ, ଗୋଟେ ବର୍ଷ ଭିତରେ ଆପଣଙ୍କର 55 ଲକ୍ଷ ହେଲା କେମିତି? ଓ ଓ ମାନେ ଇନଡାଇରେକ୍ଟ ଆପଣ ଚଢ଼େଇ ଦେଲେ। ଆପଣ ସ୍ୱପ୍ନମହଲ ପାଇଁ ଗୋଟେ ବର୍ଷ ଆସିଥିଲେ, ସ୍ୱପ୍ନମହଲ ଆପଣଙ୍କୁ ଭଲ ଲାଗିଲାନି। କ'ଣ ଭଲ ଲାଗିଲାନି? ଦରମା ଆପଣ ପାଇଲେନି ବୋଲି ପରିବେଶ ଆପଣଙ୍କୁ ଭଲ ଲାଗିଲାନି।